ଆମେ ସମସ୍ତେ ବହୁତ ବ୍ୟଗ୍ର, ବହୁତ ବ୍ୟସ୍ତ ହୋଇପଡ଼ନ୍ତି। କେତେବେଳେ ଜାଣିଛନ୍ତି? ଆମ ଜୀବନରେ ଦୁଇଟା ଅବସ୍ଥା ଥାଏ, ଗୋଟେ ସୁଖଦ ଅବସ୍ଥା, ଗୋଟେ ଦୁଃଖଦ ଅବସ୍ଥା। ଯେତେବେଳେ ଆମେ ଖୁସିରେ ଥାଆନ୍ତି, ନାଇଁ କି, ସେତେବେଳେ ଆମେ ସବୁ କିଛି ଭୁଲି ଯାଆନ୍ତି। ଭଗବାନ ବା କାହାରି କଥା ମନେ ପକାନ୍ତିନି। ଆମେ ସେ ସମୟର ମଜା ନିଅନ୍ତି, ନାଇଁ କି? କିନ୍ତୁ ଯେତେବେଳେ ଦୁଃଖ ଆସେ, ସେତେବେଳେ ସମସ୍ତଙ୍କ କଥା ମନେ ପଡ଼େ। ଆମେ ଖୋଜନ୍ତି ସାଥୀଟିଏ ପାଖରେ, କାହା ପାଖରେ ଆମେ ଆମର ଦୁଃଖକୁ ବାଣ୍ଟିବା। ଦୁଃଖ ବାଣ୍ଟିଲେ କମିବ, ବୁଝିପାରୁଛନ୍ତି? ଆଉ ସେଇ ସମୟରେ ଆମେ ଖୋଜି ବସନ୍ତି, ଭଗବାନଙ୍କୁ ଲୋଡ଼ନ୍ତି ଆଉ ତାପରେ ହୁଏତ ତାଙ୍କୁ ଦୋଷ ଦିଅନ୍ତି। ଆଉ କ'ଣ କରନ୍ତି ନା, ୟାର ସମାଧାନ ପାଇଁ କାହାକୁ ଦେଖିଲୁ, ଦେଖିଲୁ, ମୋ ହାତଟା ଦେଖିଲୁ, ମୋର ବୋଧେ ଖରାପ ସମୟ ଚାଲିଛି, କ'ଣ ଅଛି ଦେଖିଲୁ, ବା ଜାତକ ନେଇକି ଯାଆନ୍ତି ଜ୍ୟୋତିଷ ପାଖକୁ। ଜାତକରେ କିଛି ତ୍ରୁଟି ରହିଛି, କିଛି ଆମେ ଯଦି ପୂଜା ପାଠ କରିବା, ହୁଏତ କିଛି କମି ଯାଇପାରେ। ଆପଣଙ୍କୁ ଯାହା ଭୋଗିବାର ଅଛି ଭୋଗିବେ ଆଜ୍ଞା। ତାକୁ ଏଡ଼େଇବାକୁ ଚେଷ୍ଟା କରିବେନି, କାରଣ ସେ ଗଲେ ପୁଣି ଆସିବ, ନାଇଁ କି, ସୁଧ ମୂଳ ସହିତ। ପ୍ରଥମ କଥା, ତେଣୁ ଆମେ ଆମର ଭବିଷ୍ୟତ କେମିତି ଜାଣିବା? ନିଜେ ସମସ୍ତେ ଜାଣିପାରିବେ। ପ୍ରତ୍ୟେକ ଲୋକ ତାର ଭବିଷ୍ୟତକୁ ଗଣନା କରିପାରିବ। କୌଣସି ହାତ ଦେଖିବାର ଆବଶ୍ୟକ ନାହିଁ କି ଜାତକ ନେଇକି ଜ୍ୟୋତିଷ ପାଖକୁ ଯିବାର ଦରକାର ନାହିଁ। କ'ଣ ସେଇଟା ରହିଛି? ପ୍ରଥମ କଥାଟି ହେଉଛି, ଆମେ ନିଜକୁ ପାଞ୍ଚଟି ପ୍ରଶ୍ନ ପଚାରିବା। ଯୋଉ ଜାଗାରେ ପଚାରିବା, ସେ ଜାଗାଟା ପୁରା ନିରୋଳା ଥିବ, ଏକାନ୍ତ ଥିବ, କେହି ନଥିବେ ଚାରିପାଖେ, ଆଉ ଉପରେ ଆକାଶ ଥିବ, ଶାନ୍ତ ସ୍ୱଭାବର ଆକାଶ, ନାଇଁ କି, ସବୁ ଶୁଣୁଥିବ ସେ। ଭଗବାନ ଉପସ୍ଥିତ ଅଛନ୍ତି। ଆପଣ ପ୍ରଶ୍ନ କରିବେ ନିଜକୁ। ପ୍ରଥମ ପ୍ରଶ୍ନଟି ଆସିବ ଯେ ଆପଣ ଯଦି ବହି ପଢୁଥାନ୍ତି, କୋଉ କୋଉ ବହି ପଢିବାରେ ଆପଣ ରୁଚି ରଖୁଛନ୍ତି, ତାକୁ ଲେଖିକି ରଖିବେ ଉତ୍ତରଟିକୁ। ଦେନ୍ ଆସିବ ଚଏସ୍, ନାଇଁ କି? ଚଏସ୍ ଅର୍ଥ ପସନ୍ଦ। ଆମେ କ'ଣ କ'ଣ ପସନ୍ଦ କରନ୍ତି, ସେ ଖାଦ୍ୟ ପଦାର୍ଥ କତରୁ ଆରମ୍ଭ କରିକି କାର୍ଯ୍ୟ, ବିଭିନ୍ନ କ୍ଷେତ୍ରରେ ଆମର ପସନ୍ଦ ଗୁଡ଼ିକ କ'ଣ, ମୁଁ କୋଉ କୋଉ ଜିନିଷକୁ ଲାଇକ୍ କରେ, ନାଇଁ କି, ତାକୁ ଲେଖିକି ରଖି। ଦେନ୍ ଆସିବ ଫୁଡ୍। ମୁଁ କୋଉ କୋଉ ଖାଦ୍ୟ, ଦୈନନ୍ଦିନ ଜୀବନରେ ମୁଁ କୋଉ କୋଉ ଖାଦ୍ୟ ବ୍ୟବହାର କରୁଛି, ଖାଉଛି, ନାଇଁ କି, ତାକୁ ମଧ୍ୟ ମୁଁ ଲେଖିକି ରଖିବି, ନାଇଁ କି? ଚତୁର୍ଥରେ ଆସିବ ଅଭ୍ୟାସ। ମୁଁ କୋଉ କୋଉ ଅଭ୍ୟାସ ସବୁ ମୋର ରହିଛି, ଦୈନନ୍ଦିନ ଜୀବନରେ ମୁଁ କୋଉ କୋଉ ଅଭ୍ୟାସ ଡେଲି କରୁଛି, ରୋଜ ଯୋଉଟା, ସେଇଟା ହେଲା ଅଭ୍ୟାସ। ସେଟାକୁ ମଧ୍ୟ ଲେଖିକି ରଖିବି। ଆଉ ସବା ଶେଷଟି ହେଲା ଲୋକ। ମୁଁ କୋଉ ଲୋକମାନଙ୍କ ସହିତ ମୁଁ ମୋ ସମୟ ବିତଉଛି ପ୍ରତ୍ୟେକ ଦିନ, ସେ ଲୋକମାନଙ୍କର ଚରିତ୍ର ବିଷୟରେ ମୁଁ ଟିକେ ଲେଖିବି। ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖି ସାରିବା ପରେ ଆପଣ ତାକୁ ହିସାବ କରିନେବେ। ସେଠୁ ଆପଣ ଜାଣିପାରିବେ, ଆପଣ ଆଗାମୀ ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ ଏଇଭଳି ଯଦି ଆପଣ କରନ୍ତି, କୋଉ ସ୍ଥାନରେ ଆପଣ ଥିବେ। ନିଶ୍ଚିତ ତାର ଉତ୍ତର ସେଇଠି ଲୁଚିକି ରହିଛି, ବୁଝିପାରୁଛନ୍ତି? କାରଣ ଆମର ଆଜିର କର୍ମ କାଲିର ଫଳ। ନଡ଼ିଆ ଗଛରେ ଲଗେଇବି ଯଦି ଆଜି, ଫଳ ମୁଁ କ'ଣ ଶାଗ ତୋଳା ଭଳି ପାଇବି? ମୋତେ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।